ସମୟ ହେବ ସକାଳ 4:50, ଆଉ ମାନେ ପୁରା ରେଡି ରାଡେ ହେଇସାରିଲୁଣି ସବୁ, ଆଉ ବ୍ୟାକଗ୍ରାଉଣ୍ଡ ଦେଖୁଛ ସାଙ୍ଗମାନେ ବି ମାନେ ରେଡି ହେଉଛନ୍ତି ରାଇଡ୍ ପାଇଁ। ତ ସ୍ୱାଗତ ଜଣାଉଛି ଆମର ଡେ ଟୁ ବ୍ଲଗ୍ରେ, କାରଣ ବ୍ଲଗ୍ଟା କଣ୍ଟିନ୍ୟୁ ଥିଲା, ଯେଉଁଠି ମାନେ ଆପଣଙ୍କୁ ଦେଖେଇଥିଲି ଯେ ଯେଉଁ ରୁମ୍ ଥିଲା ଆମର ରହିବା ପାଇଁ, ତ ସେଇ ରୁମ୍ରେ ମାନେ ଷ୍ଟେ ସରିଲା ଛୋଟିଆ ରୁମ୍, ମାନେ ବଜେଟ୍ ୱାଇଜ୍ ବହୁତ ବଢ଼ିଆ, କିଛି ଖରାପ ନୁହଁ, ଆଉ ଟିକେ ଆଡ଼ଜଷ୍ଟେବୁଲ୍ ରହିବ ସବୁ ଜିନିଷ କାରଣ ବଜେଟ୍କୁ ଦେଖିଲା ବେଳେ। ଆଉ କ'ଣ କହିବି, ଆଉ ରହିଲା ବର୍ତ୍ତମାନ ଆମର ବାହାରି ଯିବୁ ସେଇ ମହେନ୍ଦ୍ରଗିରି ଆଡ଼କୁ, ଆଉ ଥଣ୍ଡା ବି ଟିକେ ଲାଗୁଛି, ବଟ୍ ଦେ ଆର୍ ନଟ୍ ଫିଲିଙ୍ଗ ଭେରି କୋଲ୍ଡ କମ୍ପେୟାର୍ ଟୁ ଦେଇ ନେଟିଭ, ମାନେ ତାଙ୍କ ଏରିଆରେ ଯେମିତି ଥଣ୍ଡା ଅଛି ଆମର ଏଠି ଥଣ୍ଡା ସେତେ ନୁହଁ ବୋଲି ସେମାନେ ଫିଲ୍ କରୁଛନ୍ତି। ତ ରାଇଡ଼୍ଟା ବି ମଜା ଲାଗିବ, ବଟ୍ ରାଇଡ଼୍ ସ୍ଲୋଲି ହେବ କାରଣ ମର୍ଣ୍ଣିଂ ଆର୍ଲି ମର୍ଣ୍ଣିଂ ଫଗ୍ ବି ଥାଇପାରେ। ସୋ ୱିଲ୍ ଚେକ୍ ୱିଥ୍ ମ୍ୟାପ୍ ଆଣ୍ଡ ଅଲ୍ସୋ ୱିଲ୍ ଟ୍ରାଏ ଟୁ ରିଚ୍ ଏଜ୍ ପସିବୁଲ୍ ଏଜ୍। ତ ପହଞ୍ଚିବା ପାଇଁ ମୁଁ ଜଲ୍ଦି ଟିକେ ପହଞ୍ଚିଲେ ବହୁତ ଭଲ, କାରଣ ସନ୍ରାଇଜ୍ଟା ଦେଖିହେବ ଆଉ କ'ଣ, ଆଉ ଯାଇକି ସେଇଠି ଗୋଟିଏ ପରେ ଗୋଟିଏ ଜିନିଷ ଏକ୍ସପ୍ଲୋର୍ ହେବ, ଆପଣମାନଙ୍କୁ ଜଣାହେବ ଯେ କ'ଣ କ'ଣ। ଆଉ ହଁ, ଆଉ ଥରେ କହୁଛି, ଯେଉଁ ଆମ ଲୋକେସନ୍ ଥିଲା ହେଉଛି ପାତ୍ରପୁର, ତ ପାତ୍ରପୁରରେ ଷ୍ଟେ ସରିବ, ବାହାରିଯିବୁ ଆମର ମହେନ୍ଦ୍ରଗିରି ଆଡ଼କୁ। ଚାଲ, ସମୟ ହେବ ସକାଳ 4:30, ସ୍ୱାଗତ ଜଣାଉଛି ଆମ ଡେ ଟୁ ବ୍ଲଗ୍ ଏବଂ ଆମ ଚ୍ୟାନେଲ୍କୁ। ଦେଖୁଥିବେ କି ଅନ୍ଧାର, ଆମକୁ ଏଠୁ 50 କିଲୋମିଟର କ୍ରସ୍ କରିବାକୁ ପଡ଼ିବ। ଥଣ୍ଡା ଭାଇ ଯେଉଁ ଲାଗୁଛି ରେ, କୁହନି, ଓହୋ ଥଣ୍ଡା ବହୁତ, ଆଉ ପଛରେ ସାଗର ଆଉ ରାଜ। ରାତିରେ କଥା ଯଦି କହିବି ଭାଇ, 500 ଟଙ୍କାରେ ମଶା ଖାଇଦେଲା ରେ, ମଶା ଖାଇଦେଲା, ମାନେ ଆଡ଼ଜଷ୍ଟେବୁଲ୍ ବେଶୀ ଆଡ଼ଜଷ୍ଟ ହେଇଗଲା। କ'ଣ କହିବି ଆଉ, ଆପଣ ଯଦି ସେ ଭିଡ଼ିଓଟା ଦେଖିନଥିବେ ତାହେଲେ ମୁଁ ଲିଙ୍କ୍ଟା ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଦେଖିବେ। ଚାଲ ତେବେ ଫାର୍ଷ୍ଟ ଡେର ରାଇଡ଼୍ଟା ତ ଯାହା ହେଲା ହେଲା, ଏବେ ସେକେଣ୍ଡ ରାଇଡ଼୍ଟା କେମିତି ହେଉଛି ଚାଲ ଆଗକୁ ଗଲେ ଦେଖିବା। ଚାଲ ଚାଲ ବାହାରିବା। ଦେଖୁଥିବେ ଏଠି ଲେଖା ହେଇଛି ଯେ ମହେନ୍ଦ୍ରଗିରି 41 କିଲୋମିଟର, ଆଉ ଏଠୁ ଆମକୁ ମାନେ ଆମେ ଜଷ୍ଟ 9 କିଲୋମିଟର କ୍ରସ୍ କଲୁ, ଏପଟୁ ପୁଣି ଥଣ୍ଡା ଭାଇ ପ୍ରବଳ, କ'ଣ କହିବି। ଆଉ ଗାଁ ସବୁ ଶୁନ୍ସାନ୍, ଗୋଟେ ବି ମାନେ ଦୋକାନପତ୍ର ଏପର୍ଯ୍ୟନ୍ତ ଖୋଲିନି, ବଟ୍ ଗାଁରେ କେତେ ଲୋକ ଉଠି ସାରିଲେଣି ଆପଣ ଦେଖୁଥିବେ। ଆଉ ଆମେ ଗାଁ ଗହଳି ରାସ୍ତା ଦେଇକି ଫଟାଫଟ ଚାଲୁଛୁ ଭାଇ। ଇଏ ଯେଉଁ ଗାଁ ଆମେ ପ୍ଲାନ୍ କରିଥିଲୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଏ, ଯଦି ଏଇ ଗାଁ ଜରଡ଼ ବଡ଼ ଯେଉଁଟା ଆମେ ପ୍ଲାନ୍ ଥିଲା ରହିବା ପାଇଁ, ହୋଟେଲ ଫୋଟେଲ କିଛି ନାହିଁ, ପୁରା ଛୋଟିଆ ଗାଁଟା ଭଲ ହେଇଛି। ସେଇଠି ଆମେ ଲୋକକୁ ପଚାରିକି ରହିଗଲୁ ପାତ୍ରପୁରରେ। ଚାଲ ଚାଲ, ରାସ୍ତାରେ ଗଲାବେଳେ କିଛି ଲୋକଙ୍କୁ ଦେଖିଲୁ ମାନେ ଏକାଠି ବସିଥିବାର, ତ ବୁଝିଦେଲୁ ଯେ ଆମକୁ ଜଳଖିଆ ଖାଇବାର କିଛି ବ୍ୟବସ୍ଥା ଅଛି କି ଆଗରେ, କାରଣ ସକାଳୁ ଉଠିଛୁ ଭୋକ ବି ଟିକେ ଲାଗୁଥିଲା। ତ ଜଳଖିଆ ଖାଇବା ପାଇଁ ସେ କହିଲେ ଭାଇ ମହେନ୍ଦ୍ରଗିରି ଉପରେ ମିଳିବ, ମାନେ ଯେଉଁଠି ଏଣ୍ଟ୍ରି ଗେଟ୍ରେ ମିଳିବ, ଆଇଦର ତୁମେ ଯଦି ମିଳିବ ଏ ପାଖ ଆଖ ଗାଁ ପଡ଼ିବ ସେ ଗାଁରେ କେଉଁଠି ବି ନେଇପାରିବେ। ଯେଉଁ ଭାଇକୁ ପଚାରିଲୁ ସେ ଭାଇ କହିଲେ ଏଠି ତ ଦୋକାନ କିଛି ନାହିଁ, ଆପଣ ଯାଆନ୍ତୁ ଆଉ ଟିକେ ସକାଳେ ଯାଉ, ଆପଣଙ୍କୁ ଆଗକୁ ଗଲେ ଦୋକାନ ମିଳିବ, କିଛି ଇଟିରି ଅପ୍ସନ୍ ମାନେ ବିସ୍କେଟ୍ସ, ଏମିତି କିଛି ବିସ୍କେଟ୍ ସ୍ନାକ୍ସ ଯାହା ବି ସ୍ନାକ୍ସ ଆଇଟମ୍ ଧରିକି ଉପରକୁ ଯିବା ପାଇଁ। ତ ଚାଲ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଭାଇ କି ରୋଡ଼ରେ ବାପା, ପୁରା ଅଫ୍ ରୋଡ଼ ମାନେ ହେଲାଣି 25 କିଲୋମିଟର ଗୋଟେ ଆମ ଡ୍ରାଇଭ ହେଲାଣି, ଯେଉଁ ପ୍ରକାର ଅଫ୍ ରୋଡ଼ ମୁଣ୍ଡ ଖରାପ ଭାଇ, ପୁରା ମାନେ ଥରି ଯାଉଛି, କହିଲା ବେଳେ ଥରି ଯାଉଛି, ବାପରେ। ଗଭର୍ଣ୍ଣମେଣ୍ଟ ଏଇ ପ୍ରତି ଟିକେ ଧ୍ୟାନ ଦେବ ଯଦି ଟିକେ ଠିକ୍ ହେବ, ନହେଲେ ଭାଇ ଏମିତି ହଲି ହଲି ଗାଡ଼ି ଦେଖୁଥିବେ ମାନେ ପଡ଼ିଗଲା ଭଳି ଲାଗୁଛି ବେଳେବେଳେ, ମାନେ ଏମିତି ଟାୟାର ଯେଉଁ ପ୍ରକାର ଛାଟୁଛି ପଡ଼ିଗଲା ଭଳି ଲାଗୁଛି, ଦେଖୁଥିବେ ଯେମିତିଆ ହେଉଛି। ଚାରିପଟେ ନେଚର ହିଁ ନେଚର, ଆଉ ଏଠି ଗୋଟେ ଛୋଟିଆ ଷ୍ଟେ ହେଇଛି ମାନେ ହଲ୍ଟ, ଗୋଟେ ଛୋଟିଆ ହଲ୍ଟ, ଆଉ କ'ଣ କହିବି, ବାଇକ୍ ପଛରେ, ଆଉ ସାଙ୍ଗ ବି ସେଇପଟେ ବ୍ଲଗ୍ ଚାଲିଛି ତାର, ଆଉ ମୋର ଏପଟେ ବ୍ଲଗ୍ ଚାଲିଛି, ଆଉ ନେଚର ହିଁ ନେଚର। ମୁଁ ବ୍ୟାକ୍ଗ୍ରାଉଣ୍ଡଟା ଦେଖେଇ ଦେଉଛି ହେଲା, ମାନେ ଏଠୁ ଷ୍ଟାର୍ଟ ହେଇଗଲା, ଖାଲି ଡ୍ରୋନ୍ଟା ମାରିବା ଭାବୁଛି ଏଇଠି ନା, ଆଉ ଟିକେ ଗଲା ପରେ ମାରିବା, କାରଣ ଉପରୁ ମାରିଲେ ତାର ରାସ୍ତାର ଯେଉଁ ରାସ୍ତା ବାକି ସବୁ ଏମିତି ଏମିତିଆ ଭାଇ, ପୁରା ଘାଟି ରାସ୍ତା ଆଉ ଜବରଦସ୍ତ ହେଇଛି। ଆଉ ତା ସହିତ ବ୍ୟାକ୍ଗ୍ରାଉଣ୍ଡ ଦେଖୁଛି ଏଇଟା ମାନେ ବହୁତ ବଢ଼ିଆ ହେଇଛି ରେ, ପାହାଡ଼ଟା ଦେଖୁଛି ଜବରଦସ୍ତ ନା, ଆଉ ପାହାଡ଼ମୟ ହିଁ, ଚାରିପଟେ ଦେଖିବ ଖାଲି ପାହାଡ଼ ହିଁ ପାହାଡ଼, ଆଉ କିଛି ଦେଖିବାକୁ ମିଳୁନି, ଆଉ ଲୋକ ବହୁତ ରେର, ଗୋଟେ ଦୁଇଟା ବାଇକ୍ ଗଲା,
ନହେଲେ ବହୁତ କମ୍ ଲୋକ ଏପଟେ ଯିବା ଆସିବା ହୁଅନ୍ତି, ଆଉ ଫଟୋ ସଟୋ ଦୁଇଟି ଦୁଇଟା ହେଇଗଲା, ତାପରେ ପଳିଯିବା ଆମେ ସେଇ ଆମର ମହେନ୍ଦ୍ରଗିରି ଆଡ଼କୁ। ଚାଲ ଦାଦା, ଏଇଠି କିଛି ମାନେ ମଝିରେ ଗୋଟେ ଗାଁ ପଡ଼ିଲା, ତ ଏଇଟା କ'ଣ ଭିଲେଜ ବୁରତଲ ବୁରତଲ ବୁରତଲ, ତ ଏଠି ଟିକେ ମାନେ ଇଟ୍ରି ଅପସନ୍ ମିଳୁଛି, ତ କ'ଣ କ'ଣ ଧରିଦେବା ଟିକେ ବିସ୍କେଟ୍ସ ଗୁଡ଼େ ଗୁଡ଼େ ଆଉ ଇଏ ଦେଖ କ୍ରିମି କ୍ରିମି ବାଲା କିଛି, ଏ ଯେଉଁ କ'ଣ କହିଲ ବ୍ରେଡ଼ ନେଇଯିବା, ହଁ ମିଠା ବ୍ରେଡ଼ଟା, ହଁ ହଁ କେକ୍ଟା ହଉ। ବର୍ତ୍ତମାନ ବୁଢ଼ାତାଲ ବୁରାତାଲ ବୁଢ଼ାତାଲ ଯାହା ବି କହିଲେ ଚଳିବ ସେଇ ଗାଁରେ, ଆଉ ଏଇଟାରୁ ବଢ଼ିଆ ଯେ ଆପଣ ଯଦି ଚାହିଁବେ ଏଠୁ ହିଁ କିଛି ଇଟେରୀ ଅପସନ୍ ସେଇଠୁ ପ୍ୟାକ୍ କରିଦେବେ, କାରଣ ଆଗକୁ ମିଳିବ, ବଟ୍ ସେଠି ମେ ବି ୱିଲ୍ ଚାର୍ଜେସ୍ ମୋର, ସୋ ବେଟର୍ ଟୁ ବି ୟୁ ନୋ ଯାହା ବି ସ୍ନାକ୍ସ ଯାହା ବି ଖାଇବା ଇଟେରୀ ଅଛି ଏଇଠୁ ହିଁ ନେଇଯିବେ, ଆଉ ଯାହାଫଳରେ ଆପଣ ସେଠି ଆରାମରେ ପହଞ୍ଚିଲା ପରେ ଆପଣ ଷ୍ଟାର୍ଟ କରିବେ, ଆପଣ ସ୍ନାକ୍ସ ଖାଇକିନା ଷ୍ଟାର୍ଟ କରିପାରିବେ ଟ୍ରେକିଂ। ତ ବେଟର୍ ଟୁ ବି ନାଇଁ ମନେ ରଖିଦେଉ ଯେ ବୁରତଲ ଏଇଠୁ ଆହୁରି ବି 8 କିଲୋମିଟର, ଯେଉଁଟାକି ବହୁତ ଦୂର ହେବ, ଆଉ ରାସ୍ତା ଦେଖାଯାଉ କେମିତିଆ ପଡ଼ୁଛି ଆଗରେ, ତାପରେ ଆଗକୁ ବ୍ଲଗ୍ରେ କଥା ହେବା। ଆରେ ରହ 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 ରହ, ରାଇଟ୍ ନା ଲେଫ୍ଟ, ସରି ରାଇଟ୍ ବଡ଼, ଏଠି କ'ଣ ଲେଖା ହେଇଛି ବାରିଆ ପଥର, ଯିବା? ହଁ ଚାଲ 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 ଯିବା, ଏଇଟାକୁ ବୁଲି ଦେଇକି ପଳେଇଯିବା, ଆଉ କେତେ ଦୂର ବାଟ ଏଇଠୁ ପୁଣି, ଚାଲ ବୁଲି ଦେଇକି ପଳେଇଯିବା ବାରିଆ ପଥର ୱାଟରଫଲ। ବର୍ତ୍ତମାନ ଯାଉଛୁ ମାନେ ସେଇ ଯେଉଁ ବରିଆ ୱାଟରଫଲ ଆସିଲା ବେଳେ ଆମ ଲେଫ୍ଟ ସାଇଡ଼ରେ ପଡ଼ିଲା, ତ ସେଇଆଡ଼କୁ ଅଗ୍ରସର, ଆଉ ଶୁଣିପାରୁଥିବେ ଆବାଜ। ଆଉ ଭାଇ ମାନେ ଭ୍ୟୁ ତ ମସ୍ତ, ଆପଣଙ୍କୁ ଦେଖେଇ ଦେଉଛି, ଇଏ ରହିଲା ସେଇ ୱାଟରଫଲ ଭ୍ୟୁ, ଆଉ ଆମ ବାଇକ୍ ବାଇକ୍ ଗୋଟେ ପୁରା ଜୋସ୍ରେ ଅଛନ୍ତି ଯିବା ପାଇଁ, ସେଥିପାଇଁ ଟିକେ ଡ୍ୟାନ୍ସ କରିଦେଉଛନ୍ତି, ଆଉ ୱାଟରଫଲ ଆପଣଙ୍କୁ ଦେଖାଉଛି, ଆଉ ହବ ଯଦି ଡ୍ରୋନ୍ଟା ବି ମାରିଦା ହବ ନ ମାରିବା ଏଠି ଡ୍ରୋନ୍ଟା। ଜବରଦସ୍ତ ଭାଇ, ଥଣ୍ଡା ବି ଲାଗୁଛି, ମାନେ ପବନଟା ବହୁଛି ନା ଥଣ୍ଡା ବି ଲାଗୁଛି, ଆଉ ଆଉ ବଢ଼ିଆ ଭ୍ୟୁ ମାନେ ଜବରଦସ୍ତ, କ'ଣ କହିବି, ଗୋଟେ ଦୁଇଟା ଫଟୋ ବି ନେବୁ ଏଠି, ଆଉ ଡ୍ରୋନ୍ଟା ବି ଉଠେଇବା, ଦେଖିପାରୁଥିବେ ବହୁତ ବଢ଼ିଆ ରହିଛି। ବହୁତ ଦିନ ପରେ ୱାଟରଫଲର ମଜା ମାନେ କ'ଣ କହିବି, କେତେଦିନ ହେଇଗଲା ୱାଟରଫଲ ବି ଯାଇନଥିଲୁ, ତ ବହୁତ ଦିନ ପରେ ସେ ୱାଟରଫଲର ମଜା। ବହୁତ ବଢ଼ିଆ ବଢ଼ିଆ ଜାଗା, ଆଉ ଆପଣମାନେ ଏମିତି ଯଦି ଆସିକି ଏମିତି ଖଲି ପତ୍ର ଯେଉଁ ଭୋଜି କରନ୍ତି, ପ୍ଲିଜ୍ ଏମିତି ମାନେ ଡଷ୍ଟ ଗୁଡ଼ା ଯାହା ବି ୟୁଜ୍ ହେଉଛି ଏମିତି ପକାନ୍ତୁନି, ଗୋଟେ ଜାଗା କରନ୍ତୁ, ଗୋଟେ ଜାଗାରେ ମାନେ କଣରେ ପକେଇଦେଲେ ସେଇଟା ଅଟୋମେଟିକ୍ ଖତ ହୋଇଯିବ, ଆଉ ଆପଣ ଜାଣିଛନ୍ତି ମାନେ ପ୍ରକୃତିକୁ ଆମେ ଯଦି ସାଇତି ରଖିବା, ପ୍ରକୃତି ଆମକୁ ମାନେ ସାଇତି ରଖିବା, ସେମିତିଆ
ଆପଣ ବି ଏମିତି ମାନେ ଅଳିଅ ଅଣିତ ନ ପକାଇ ଗୋଟିଏ ଜାଗାରେ କୁଢ଼ କରିକି ରଖନ୍ତୁ, ଯାହାଫଳରେ କି ସେ ସେଇଟା ଖତ ହେଇକି ଅନ୍ୟକୁ ବି କାମ ଦେବ। ଏମିତି ଏଡ଼େ ତ ଫୋପାଡ଼ନ୍ତୁ ପ୍ଲିଜ ପ୍ଲିଜ ପ୍ଲିଜ। କିଛି ସମୟ ବାରିଆପଥର ୱାଟରଫଲରେ ବିତେଇଲୁ, ବହୁତ ବଢ଼ିଆ ଲାଗିଲା। ରୋଡ଼ ଭାଇ ବହୁତ ଖରାପ, ଏବେ ପର୍ଯ୍ୟନ୍ତ ଆସିଲୁଣି, କେଉଁଠି ବି ଟିକେ ଭଲ ରୋଡ଼ ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଏଇ ପ୍ରତି ଧ୍ୟାନ ଦେବ ନା, ଏଇପଟ ରୋଡ଼ଟା ମାନେ ଲୋକ ଆସିବେ ଯେଉଁମାନେ ବରହମପୁର ୟା ଆଇଦର ଆସ୍କାପଟୁ ଆସିଥିବେ, ସେମାନେ ଏଇ ରୁଟ୍ ହିଁ ଧରିବେ, କାରଣ ଯାହା ମ୍ୟାପ୍ ଦେଖାଏ। ତ ଏଇ ରୁଟ୍ଟା ଜଲ୍ଦି ଠିକ୍ କରିଦେଲେ ବହୁତ ଭଲ ହେବ। ଫାଇନାଲି ଫାଇନାଲି ଭାଇ, ଯେଉଁ ରୋଡ଼ କ'ଣ କହିବି ରେ ଭାଇ, ପହଞ୍ଚିଗଲୁ। ଆରେ ଆରେ ଟ୍ୟାଣ୍ଟ ଏଠି ଶଳା, ଟ୍ୟାଣ୍ଟ ତ ଆମକୁ ମିଳିଲାନି, ଏଠି ଟ୍ୟାଣ୍ଟ ଲୋକ ଲଗେଇଛନ୍ତି ଶଳା, କିଛି ବୁଝିବା ପଡ଼ୁନି। ହଉ ଚାଲ ଆଗକୁ ଚାଲ ପଚାରିଦେବା, ସେଠି କ'ଣ ଟିକେଟ୍ ବି କାଟିବାକୁ ପଡ଼ିବ। ଦେଖୁଥିବେ ଏଠି ଟେଣ୍ଟ ବି ଲୋକମାନେ ମାନେ ଟେଣ୍ଟରେ ବି ରହିଛନ୍ତି, ଆଉ କ'ଣ କହିବି। ଆମକୁ ତ ଇନଫର୍ମେସନ୍ ଥିଲା ଯେ ଟେଣ୍ଟ ଫ୍ୟାଣ୍ଟ କିଛି ମିଳୁନି, କିଛି ନାହିଁ, ଯାହା ବି ମୁଁ ଲେଟେଷ୍ଟ ବ୍ଲଗ୍ରେ ଦେଖିଥିଲି, ଆଉ କ'ଣ କହିବି। ଚାଲ ଟିକେଟ୍ କାଟିବା, ଟିକେଟ୍ ଫିକେଟ୍ କ'ଣ ବ୍ୟବସ୍ଥା ଥିବ, ଏଇଟା ଲାଗୁଛି ଏଇଟା ଗେଟ୍। ଚାଲ ଯିବା ଗେଟ୍ରେ, କ'ଣ କେତେ ଟଙ୍କା ନେଉଛନ୍ତି ପଚାରି ବୁଝିଦେବା। ଇଏ ହେଉଛି ସେଇ ଗେଟ୍, ଆଉ ଏଠି ଟିକେଟ୍ ବି ଆମକୁ ଦେବାକୁ ପଡ଼ିବ ବାଇକ୍ର ଏଣ୍ଟ୍ରି ପାଇଁ। ଆମର ମହେନ୍ଦ୍ରଗିରି ମାନେ ପାହାଡ଼ ଉପରକୁ ଯିବାକୁ ହେଲେ ଏଠି ଏଣ୍ଟ୍ରି ଫି ଦେବାକୁ ପଡ଼େ। ତ ଭାଇନା କେତେ ଟିକେଟ୍? ଗୋଟେ ଦୁଇଟା ଦୁଇଟା ଦରକାର ଆମର, ମୋର ଦୁଇଟା ବାଇକ୍ ପାଇଁ ଦୁଇଟା ଟିକେଟ୍। ତ ସେ ଭାଇ କହୁଛନ୍ତି ଯେ ଗୋଟେ ଗୋଟେ 20 ଟଙ୍କା ଲେଖା ଟିକେଟ୍, ତ ଟିକେଟ୍ ଗୋଟେ ଗୋଟେ 20 ଲେଖି ଆମ 40 ଟଙ୍କା ମୁଁ ଦେବାକୁ ପଡ଼ିବ, କାରଣ ଆମର ଦୁଇଟା ବାଇକ୍। ତ ଟିକେଟ୍ ଦେବା, ଚାଲ ଟିକେଟ୍ ଧରି ଉପରକୁ ଯିବା। ଭାଇ ପହଞ୍ଚିଗଲୁ ଆମର ସେଇ ମହେନ୍ଦ୍ରଗିରି ହିଲ୍ଟପ୍ ନୁହଁ ମାନେ ଗେଟ୍ରେ। ଆପଣ ଦେଖୁଥିଲେ ସେଇଠି ରହିଲା ଗେଟ୍, ଆଉ ଟିକେଟ୍ ବି କଟା ହେଇଗଲା ଗୋଟେ ମାନେ ପର୍ ବାଇକ୍ 20 ରୁପିଜ୍, ଯେଉଁଟାକି ମୁଁ ଟିକେ ସମୟ ପୂର୍ବରୁ କହୁଥିଲି। ଆଉ ବହୁତ ଗୁଡ଼ାଏ ଟୁରିଷ୍ଟ ମାନେ ବହୁତ ଲୋକ ଆସୁଛନ୍ତି, ମୁଁ କହୁଥିଲି ଆମେ ଆମେ ଆସୁଛୁ ଆମ ଭଳିଆ କେତେ କମ୍ ଆସିଥିବେ, ବଟ୍ ଟୁରିଷ୍ଟ ଲୋକ ବହୁତ ଆସୁଛନ୍ତି। ମ୍ୟାକ୍ସିମମ୍ ଆନ୍ଧ୍ରା ମୁଁ ଦେଖିଲି, ଆନ୍ଧ୍ରାପଟୁ ବି ଆସୁଛନ୍ତି, ଆଉ ଏଠି ଇଟିରି ଅପ୍ସନ୍ ବି ଆଭେଲେବୁଲ୍ ଅଛି, ତଳୁ ନ ଆଣିଲେ ବି ଏଠି ହେଇଯିବ। ଗଲତି କରିଦେଲୁ, ଆମେ ଛୋଟରେ ପହଞ୍ଚିଲୁ କାଲି, ଯଦି ଜାଣିଥାନ୍ତୁ ଏଠି ପଳେଇ ଆସିଥାନ୍ତେ, ଏଠି 8ଟାରେ ପହଞ୍ଚିଥାନ୍ତେ, 8:09 ହେଇଯାଇଥାନ୍ତା ରାତି 9, ବଟ୍ ଟେଣ୍ଟ ମିଳିଥାନ୍ତା ନେ ତାଙ୍କ ନମ୍ବର ନେଇଯିବ, କଣ୍ଟାକ୍ଟ ନମ୍ବରଟା ନେଇଯାଉଛି ହେଲା, ମାନେ ଭୁଲ ତ କଲେ। ଟେଣ୍ଟ ଆଉ ଭାଇ ଦେଖୁଥିବେ ଟେଣ୍ଟ ବହୁତ ବଢ଼ିଆ ଟେଣ୍ଟ ଅଛି ଏଠି, ଆଉ ସେମାନେ ରୋଷେଇ କରିବି ଦେବେ ଖାଇବାକୁ, ବଟ୍ ଅନଫର୍ଚୁନେଟଲି ଆମକୁ ଇନଫର୍ମେସନ୍ ନାହିଁ, କାରଣ କେଉଁ ବି ବ୍ଲଗର୍ ଏଇ ଇନଫର୍ମେସନ୍ ଦେଉନାହାନ୍ତି, ବହୁତ ଖରାପ ଭାଇ। ଯିଏ ବି ଦେଖୁଛ ଆମ ବ୍ଲଗ୍ ସେ ଜାଣିପାରିବେ ଯେ ଆମ ବ୍ଲଗ୍ ଦ୍ୱାରା ମାନେ ସେ କିଛି ଜାଣିପାରିଲେ କି ଜିନିଷ ପାଇବେ, ତ ସେଥିପାଇଁ ବ୍ଲଗ୍କୁ କେବେ ସ୍କିପ୍ କରୁନି, ସ୍କିପ୍ କଲେ ଭାଇ କିଛି ବି ମିଳିବନି ରେ। ସୋ ଇନଫର୍ମେସନ୍ ଗୋଟେ ଅପଡ଼େଟ୍, ଆଉ ରହିଲା ଉପରକୁ ଯିବା, ଆଉ ଏଠି ରହିଲେ ବି ଆହୁରି ପ୍ରଫିଟ୍, କ'ଣ ନା ତମେ ଏଠି ଟେଣ୍ଟରେ ରହିବ, ମର୍ଣ୍ଣିଙ୍ଗ 4ଟାରେ ଆପଣଙ୍କୁ ଗେଟ୍ ଖୋଲିଦେବେ, ଆପଣ ଆରାମରେ ଯାଇକି ସନ୍ରାଇଜ୍ ଦେଖିପାରିବେ, ଯେଉଁଟାକି ଆମେ ଆଜି ମିସ୍ କରୁଛୁ, ବଟ୍ ସେମିତି କିଛି ଅସୁବିଧା ନୁହଁ, ଯିବା ହିଲ୍ଟପ୍ରେ ମାନେ ହିଲ୍ଟପ୍ରେ ଭ୍ୟୁଟା ମଜା ନେବା। ମାନେ ଇଏ ଟେଣ୍ଟ କେମିତି ଦେଉଛ? ବଢିଆ ତାହେଲେ ଥିଲା, ହଉ ଆମେ ରହିଗଲେ ବାହାର ସମୟ ହବ 8:30, ଆଉ ଗୋଟେ 3 ଘଣ୍ଟାର ଜର୍ଣ୍ଣିରେ ଭୋକ ବି ବହୁତ ଲାଗୁଥିଲା। ତ ଯାହା ବି ଇଟ୍ରି ଅପ୍ସନ୍ ଅଛି ବ୍ୟାଗ୍ରେ, ପାହାଡ଼ ଉପରେ ହବ, ଆଉ ବାକି ପାହାଡ଼ର ମ୍ୟାଗି ଟିକେ ମାନେ ଛକରେ ମ୍ୟାଗି ଟିକେ ଆଉ ଚା ଟିକେ ପିଇକି ଉପରକୁ ଯିବା। ଚାଲ ଲେ
ମାନେ ପହଞ୍ଚିଲା ପରେ ବହୁତ ଇନଫର୍ମେସନ୍ ମିଳୁଛି କ'ଣ କରିବା, ମାନେ ଦୁଃଖ ବି ଲାଗୁଛି କାରଣ ସେ ଭାଇମାନେ କାଲିଠୁ ଆସିଥିଲେ, ମାନେ ଆମର ଯେଉଁ ଟାଇମ୍ ଥିଲା ସେମ୍ ଟାଇମ୍ରେ ଆସିଥିଲେ, ଆଉ ସେ କହିଲେ ଯେ ଭାଇ ଆମେ ତ ମଜାମସ୍ତି କରିଦେଇଛୁ କାଲି, ଆପଣ ହିଁ ଆସିଥିଲେ ଆମ ସହ ଯୋଗ ବି ଦେଇଥାନ୍ତେ ଏମିତିଆ ମାନେ କଥା, ଆମର ସେଇ ଆସ୍କାପଟୁ ହିଁ ଆସିଛନ୍ତି। ଆଉ କଥା ରହିଲା ଜଣାପଡ଼ୁନି କିଏ ବି ବ୍ଲଗ୍ ବନେଇଛି ଭାଇ, କିଏ ବି ଗୋଟେ ଇନଫର୍ମେସନ୍ ଦେଉନାହାନ୍ତି। ତ ଏଇ ବ୍ଲଗ୍ ଆମର ଯାହା ଇନଫର୍ମେସନ୍, କାରଣ ସେମାନେ ବି କହିଲେ ଯେ ସବୁ ଜିନିଷ ଏଠି ମିଳୁଛି ନା କି, ସବୁ ମିଳୁଛି, ସବୁ ଜିନିଷ ମିଳୁଛି, ଆଉ ରୋଷେଇ ଖାଇବା ଫାସିଲିଟି ବି ଅଛି। ତ ଆପଣ ଯଦି ମାନେ ମୋ ବ୍ଲଗ୍ରୁ କିଛି ଦେଖୁଥିବେ ତାହେଲେ ନିଶ୍ଚୟ ଆସିବେ ଆଉ ମଜା କରିବେ ଏମିତିଆ, କାରଣ ଆମର ଭଳି ମାନେ ହୋଟେଲ ରହିବ ସେଇଠୁ ପୁଣି 50 କିଲୋମିଟର ଆସିଲା ବେଳକୁ ସନ୍ରାଇଜ୍ ଆଉ ଦେଖିହେଲାନି, ବଟ୍ ଫିର୍ ବି କିଛି ନାହିଁ, କିଛି ନୂଆ ଜିନିଷ ଦେଖିବାକୁ ମିଳିବ ଲାଇଫ୍ରେ, ମାନେ କିଛି ଭୁଲ୍ରୁ ଠିକ୍ ଜାଣିବାକୁ। ତ ସେଇଟା ଗୋଟେ, ଆଉ ଧନ୍ୟବାଦ ଭାଇମାନେ ସମସ୍ତଙ୍କୁ, ଚାଲ ଆସୁଛୁ। କେମିତି ଲାଗିଲା ଆପଣଙ୍କୁ? ଜୁହାର, ଧନ୍ୟବାଦ ଯୋ ଆପଣ ଏ ବ୍ଲଗ୍ଟା ଦେଖୁଛ, ଆଉ ଦେଖ ବାରମ୍ବାର ଦେଖ, ଆଉ ଦେଖିକରି ସବସ୍କ୍ରାଇବ୍ ନ କଲେ ଗୋଲି ମାରିବ। ସମଝିଲ ସମଝିଲ ଆପ ସମଝିଲ ନି ହୋ ଏନ୍ତା ନ, ସବସ୍କ୍ରାଇବ୍ କର, ଦେଖୁଛ ସବସ୍କ୍ରାଇବ୍ ଲାଗି ପଇସା ନାଇଁ ଲାଗେ। ତ ପହଞ୍ଚିଗଲୁ ଆମର ସେଇ ଡେଷ୍ଟିନେସନ ପାଖରେ ମହେନ୍ଦ୍ରଗିରି, ଆଉ ଆଗକୁ ଯିବା, ଯେମିତିଆ ଯୁଧିଷ୍ଠ ମନ୍ଦିର, କୁନ୍ତୀ ମନ୍ଦିର, ସବୁ ଗୋଟେ ପରେ ଗୋଟେ ମନ୍ଦିର ଅଛି, ତାର ଦର୍ଶନ ହବ ଆଉ ଟ୍ରେକିଂ ବି ଷ୍ଟାର୍ଟ ହବ। ଅନଫର୍ଚୁନେଟଲି ରିଚ୍ ମାନେ ଲେଟ୍ରେ ଟିକେ ହେଇଗଲା, କେତେଟା ବାଜିଲାଣି? 8:00 to 9:00 9:30 ଓ ଅଲମୋଷ୍ଟ ୱି କ୍ରସ୍ ମ୍ୟାନ୍ ଲିମିଟ୍ କ୍ରସ୍ ହେଇଗଲା 9:34।